ମମତାର ହେବ ଜିତ। ପରୀ ମାଙ୍କୁ ସାହସ ଦେଲେ ନିର୍ଭୟାଙ୍କ ମା। ଘଟଣାର ସିବିଆଇ ତଦନ୍ତ ଦାବି କଲେ ଆଶା ଦେବୀ। କହିଲେ ରାଜ୍ୟ ସରକାର ନ୍ୟାୟ ନ ଦେଇପାରିବା ଦୁର୍ଭାଗ୍ୟଜନକ। ଗିରଫ ବେଳେ ନାବାଳକ, କୋର୍ଟରେ ସାବାଳକ। ଅରୁଣ ବୋଥ୍ରାଙ୍କ ପ୍ରେସମିଟକୁ ନେଇ ବ୍ଲାକ୍ ଗ୍ରେସ୍। ନୟାଗଡ଼ ଏସ୍ପିଙ୍କୁ କଂଗ୍ରେସର ପ୍ରଶ୍ନ, ପୂର୍ବରୁ ପୋଷାକରେ କାହିଁକି ସିମେଣ୍ଟ ଦେଖିପାରିଲେନି ନୟାଗଡ଼ ଏସ୍ପି। ପରୀ ହତ୍ୟା ଘଟଣା, ପୋଖରୀରୁ ମିଳିଲା ପଲିଥିନ ବନ୍ଧା ତିନୋଟି ଲେଗିଙ୍ଗସ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ପ୍ରତି କହିଲେ, ମୁଁ ତାଙ୍କୁ ଖୁସି କରିପାରିବିନି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ଦାବି। ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା ଦାୟର। ଡାକ୍ତରୀ ମାଇନା କରିଥିବା ଡାକ୍ତରଙ୍କର ବି ପଲିଗ୍ରାଫ ଟେଷ୍ଟ ଦେବ। ସମ୍ବଲପୁରରେ ତାତିଲେ ଚାଷୀ, ରାଜ୍ୟ ସରକାରଙ୍କ କୃଷକ ମାଡ଼ ନୀତି ବିରୋଧରେ ରଣହୁଙ୍କାର। ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ପୋଲିସ ଚାଷୀ ଧସ୍ତାଧସ୍ତି। ବଦଳିଲା ବିଶ୍ୱବିଦ୍ୟାଳୟ ନାଁ, ଶ୍ରୀ ରାମଚନ୍ଦ୍ର ଭୋଳା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘର ପାଲଟ ପ୍ରହେଳିକା, ଆବାସ ଯୋଜମିତତା ନେଇ ବିଜେପି। କେନ୍ଦ୍ରୀୟ ଯୋଜନାକୁ ହଡପ କରିବାକୁ ରାଜ୍ୟ ସରକାରଙ୍କ ଯୋଜନା, ପିସି ନ ଦେଲେ ମିଳୁନି ଘର। ପୁତ୍ର ପ୍ରେମରେ ଧୃତରାଷ୍ଟ୍ର, ବାପା ନବ ଦାସ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରି ହାଇକୋର୍ଟରେ ଦାୟର ହୋଇଥିଲା ମାମଲା। ଭିଜିଲାନ୍ସ ପଞ୍ଜାରେ ବାସିଲି ସାହି ଅଙ୍ଗନବାଡ଼ି ସନ୍ଧ୍ୟାରାଣୀ ଭଟ୍ଟ ଆସଭବନ ସମେତ ଅଙ୍ଗସ୍ଥିତ ଶ୍ୱଶୁର ଆୟୁର୍ବର୍ଭୂତ ସମ୍ପତ୍ତି ଅଭିଯୋଗରେ ରେଡ୍ ଜାରି ରଖିଛି ଭିଜିଲାନ୍ସ।